ଅର୍ଚ୍ଚନା ନାଗ ଫସରେ ଫସିଥିବା ପାୱାରଫୁଲ ମାନେ କିଏ, କେଉଁଠାରୁ ଟଙ୍କା ଆଣି ଦେଉଥିଲେ ବ୍ଲାକମେଲ କୁଇନକୁ, କାହାର ସୁରକ୍ଷା ପାଇଁ କମିଶନରେଟ ପୋଲିସ ଚାପିଥିଲା ସୂଚନା, ପୋଲ ଖୋଲିଯିବା ଭୟରେ ରଚା ଯାଇଛି କି ଷଡ଼ଯନ୍ତ୍ର, ଏଭଳି ଅର୍ଚ୍ଚନା ନାଗ ଫାସ ଖୋଲିବା ପାଇଁ ଇଡିର ତନାଖାନା, ନାଗ ଦମ୍ପତିଙ୍କ ଘର ବାଛ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଇଡି, ଇଡି ଅଫିସରେ ଖଗେଶ୍ୱରଙ୍କ ପତ୍ନୀ, ଅର୍ଚ୍ଚନାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଖଗେଶ୍ୱରଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କମିଶନରେଟ ପୋଲିସ ଚାପି ଦେଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନାଗ ଫାସ ଖୋଲିବାକୁ କରୁଛି ଖୋଲତାଡ, ତିନି ଘଣ୍ଟାରୁ ଅଧିକ ସମୟର ଜେରା ବେଳେ ଅର୍ଚ୍ଚନାଙ୍କ ଆର୍ଥିକ କାରବାରକୁ ନେଇ ଅନେକ ପ୍ରଶ୍ନ କରିଛି ଇଡି। 2021ରେ ଅର୍ଚ୍ଚନା ଆଦିତ୍ୟ ପ୍ରେଷ୍ଟିଜ୍ ଆଗ୍ରୋ କମ୍ପାନୀ ଗଠନ କରିଥିଲେ, 10 ଲକ୍ଷ ଟଙ୍କା ମୂଳଧନରେ ଆରମ୍ଭ ହୋଇଥିଲା କମ୍ପାନୀ, ନୂଆ କାର୍ ଶୋରୁମ୍ ପାଇଁ ଗଠନ ହୋଇଥିଲା କମ୍ପାନୀ, କିନ୍ତୁ କିଛି ଆର୍ଥିକ କାରବାର ହୋଇନଥିଲା। 5 ଘଣ୍ଟାର ଜେରା ପରେ ଇଡି ଅଫିସରୁ ବାହାରିଥିଲେ ଖଗେଶ୍ୱରଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମକୁ ଇଡି ଡାକିଥିଲେ, ତାଙ୍କ ଡକ୍ୟୁମେଣ୍ଟ ଯାହା ଦରକାର, ବାଲାନ୍ସ ସିଟ୍, ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଯାହା ଥିଲା ସବମିଟ୍ କଲୁ। ଟ୍ୟାକ୍ସ କେତେ ଦେଉଥିଲେ ସେଟା ଆମେ ପ୍ରଫେସନାଲ ଆମେ କହିପାରିବୁନି, ଇଡି ଯାହା କାହା ବାବଦର ତଥ୍ୟ ଆପଣ ସବୁ ଦେଲେ ଖଗେଶ୍ୱର ପାତ୍ର, କ'ଣ ତାଙ୍କର ସୋର୍ସ, ଯାହା ବିଜନେସ୍ ଦେଖାଉଥିଲେ ସେତିକି ଆଉ। କେତେଟା ବିଜନେସ୍ ସେ କରୁଥିଲେ, ତାଙ୍କ ଦୁଇଟା ଥିଲା ସୋରୁମ୍, ଗୋଟେ ସୁପ୍ରିମ ଅଟୋମୋବାଇଲ, ସୁପ୍ରିମ ପ୍ରିମିୟମ ଗୋଟେ ଆଉ। ଡାଉଟଫୁଲ ଓନ୍ଲି ଫଣ୍ଡିଂ, ଫଣ୍ଡିଂ କେତେ କେଉଁଠୁ ଆଣୁଛନ୍ତି, ମାନେ କ'ଣଟା ଫଣ୍ଡିଂ ଯେଉଁଟା କହୁ, ମାନେ କ୍ୟାପିଟାଲ କେଉଁଠୁ ଆଣୁଛି, କାରଣ ଏତେ ଗାଡ଼ି ଷ୍ଟକ୍ ରଖିବା ବହୁତ କ୍ୟାପିଟାଲ ଦରକାର। ନା ନା, ସେ ଡକ୍ୟୁମେଣ୍ଟ ଯେଉଁ କମ୍ପାନୀ ଫର୍ମେସନ ହୋଇଥିଲା ସେ ବିଷୟରେ ପଚାରିଲେ ସେ ଡକ୍ୟୁମେଣ୍ଟ ଦିଆହେଲା, କମ୍ପାନୀ ଟୋଟାଲି ଓପନ୍ ହେଇଯାଇନି, ଖାଲି ଫର୍ମେସନ ହେଇଛି, ତାପରେ ସେଇଟା କ୍ଲୋଜ୍ ହେଇଯାଇଛି। ଆପଣ ଏଇଠି ତ ଆପଣଙ୍କର କ୍ୟାପିଟାଲ ଥିବ ନା, 10 ଲକ୍ଷ କ୍ୟାପିଟାଲ ଥିଲା, ତାପରେ ସେଇଟା କମ୍ପାନୀ ଅଲରେଡି କ୍ଲୋଜ୍ ହେଇଯାଇଛି। କଳା ଟଙ୍କାରେ ନିର୍ମାଣ ହୋଇଥିବା ଭୁବନେଶ୍ୱର ଅର୍ଚ୍ଚନାଙ୍କ ଏହି ଆଲିସାନ ବଙ୍ଗଳା ହେବ ବା ଚ୍ୟାପ୍ତି, କେତେ ବର୍ଗ ଫୁଟର ଜମି ଓ ବିଲ୍ଡିଂରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାର ଆକଳନ କରିବା ଆରମ୍ଭ କରିଛି ଇଡି। କେବଳ ଜମି ଓ ବିଲ୍ଡିଂ କାହିଁକି, ଘର ଭିତରେ ଥିବା ସମସ୍ତ ଆସବାବ ପତ୍ରର ମଧ୍ୟ ମୂଲ୍ୟକୁ ଆକଳନ କରାଯାଉଛି। ସେଭଳି ଖୋଲିଯାଇଛି କମିଶନରେଟ ପୋଲିସର ତଦନ୍ତ ଷଡ଼ଯନ୍ତ୍ର, କେଉଁମାନେ ହୋଇଛନ୍ତି ବ୍ଲାକମେଲର ଶିକାର, ଏହି ପାୱାରଫୁଲ ମାନେ କିଏ, ସେମାନେ କେଉଁଠାରୁ ଟଙ୍କା ଆଣି ଦେଇଥିଲେ ଅର୍ଚ୍ଚନାଙ୍କୁ, ସେଭଳି ଖଗେଶ୍ୱରଙ୍କ ପତ୍ନୀ କହିଛନ୍ତି ତାଙ୍କ ସ୍ୱାମୀ ନିର୍ଦ୍ଦୋଷ। ସେପଟେ ଅର୍ଚ୍ଚନା ନାଗ ଜାମିନ ଆବେଦନ ମାମଲାର ଶୁଣାଣି ହୋଇଛି ହାଇକୋର୍ଟରେ, ମାମଲାର କେସ୍ ଡାଏରୀ ଦାଖଲ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକ ଓ ଟୁନା ମଣ୍ଡଳଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅଭିନୟ ଆଦିତ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।